ୱେଲକମ୍ ଟୁ ପ୍ଲେଇଂ ନୋଟ୍। ଆଜି ମୁଁ ନେଇ ଆସିଛି ରିପବ୍ଲିକ୍ ଡେର କିଛି ସ୍ପେଶାଲ୍ କୁଇଜ୍। ଚାଲନ୍ତୁ ଦେଖିନେବା। ପ୍ରଥମ କ୍ୱେଶ୍ଚିନ୍ ରହିଛି, ଦ ଆଇଡ଼ିଆ ଟୁ ହାଭ୍ କନଷ୍ଟିଚ୍ୟୁସନ୍ ୱାଜ୍ ଫାର୍ଷ୍ଟ ଗିଭିନ୍ ବାଏ। ତେବେ କନଷ୍ଟିଚ୍ୟୁସନ୍ ଗଢ଼ିବା ପାଇଁ ପ୍ରଥମେ ଆଇଡ଼ିଆ କିଏ ଦେଇଥିଲେ? ତାର ଆନ୍ସର୍ ହୋଇଯିବ ଏମ୍ଏନ୍ ରୟ। ନେକ୍ସଟ୍ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ୍ କ୍ୱେଶ୍ଚିନ୍ ରହିଛି, ଦ ଇଣ୍ଡିଆନ୍ ନ୍ୟାସନାଲ୍ ଫ୍ଲାଗ୍ ଆଡ଼ପ୍ଟେଡ଼୍ ଅନ୍। ତେବେ ଇଣ୍ଡିଆନ୍ ନ୍ୟାସନାଲ୍ ଫ୍ଲାଗ୍ କେବେ ଗ୍ରହଣ କରାଯାଇଥିଲା? ତାର ଆନ୍ସର୍ ହୋଇଯିବ 22 ଜୁଲାଇ 1947। ଏବଂ ନ୍ୟାସନାଲ୍ ଫ୍ଲାଗ୍ର ଆମର ଡିଜାଇନର୍ ଥିଲେ ପିଙ୍ଗଳି ଭେଙ୍କୟା, ଯିଏକି ଆନ୍ଧ୍ରପ୍ରଦେଶର ଥିଲେ। ନେକ୍ସଟ୍ କ୍ୱେଶ୍ଚିନ୍ ରହିଛି, ହ୍ୱେନ୍ ୱାଜ୍ ଫାର୍ଷ୍ଟ ରିପବ୍ଲିକ୍ ଡେ ପ୍ୟାରେଡ୍ ହେଲ୍ଡ ଆଟ୍ ରାଜପଥ। ତେବେ ରାଜପଥରେ ପ୍ରଥମ ପ୍ୟାରେଡ୍ କେବେ ହୋଇଥିଲା ରିପବ୍ଲିକ୍ ଡେରେ? ତେବେ ଏହାର ଆନ୍ସର୍ ହୋଇଯିବ 1955। ଏବଂ ସେତେବେଳେ ଗେଷ୍ଟ ଥିଲେ ପାକିସ୍ତାନ ଗଭର୍ଣ୍ଣର ଜେନେରାଲ୍ ମଲିକ ଗୁଲାମ ମହମ୍ମଦ। ନେକ୍ସଟ୍ କ୍ୱେଶ୍ଚିନ୍ ରହିଛି, ହ୍ୱେନ୍ ୱାଜ୍ ନ୍ୟାସନାଲ୍ ଆନ୍ଥିମ୍ ଆଣ୍ଡ ନ୍ୟାସନାଲ୍ ସଙ୍ଗ୍ ଆଡ଼ପ୍ଟେଡ଼। ତେବେ ଆମର ଜାତୀୟ ସଙ୍ଗୀତ ଏବଂ ଜାତୀୟ ଗୀତ କେବେ ଗ୍ରହଣ କରାଯାଇଥିଲା? ଆମ ଜାତୀୟ ସଙ୍ଗୀତ ହେଉଛି ଜନଗଣମନ ଅଧିନାୟକ ଏବଂ ଜାତୀୟ ଗୀତ ହେଉଛି ବନ୍ଦେ ମାତରମ୍। ତେବେ ଏହାକୁ ଆଡ଼ପ୍ଟ କରାଯାଇଥିଲା 24 ଜାନୁଆରୀ 1950। ନେକ୍ସଟ୍ କ୍ୱେଶ୍ଚିନ୍ ରହିଛି, ଅନ୍ ଦ ରିପବ୍ଲିକ୍ ଡେ ଫ୍ଲାଗ୍ ସେରେମୋନି ଇଜ୍ ହେଲ୍ଡ ଆଟ୍ ହୁଇଜ୍ ପ୍ଲେସ୍। ତେବେ ଆମର ସାଧାରଣତନ୍ତ୍ର ଦିବସରେ ଫ୍ଲାଗ୍ ଉତ୍ତୋଳନ, ପତାକା ଉତ୍ତୋଳନ କେଉଁଠାରେ ହୋଇଥାଏ? ତେବେ ଏହାର ଆନ୍ସର୍ ହୋଇଯିବ ରେଡ୍ ଫୋର୍ଟ ବା ଲାଲ କିଲ୍ଲା। ନେକ୍ସଟ୍ କ୍ୱେଶ୍ଚିନ୍ ରହିଛି, ହୁ ହୋଷ୍ଟେଡ୍ ଫ୍ଲାଗ୍ ଆଟ୍ ରେଡ୍ ଫୋର୍ଟ ଇନ୍ ରିପବ୍ଲିକ୍ ଡେ। ତେବେ ସାଧାରଣତନ୍ତ୍ର ଦିବସରେ ଲାଲ କିଲ୍ଲାରେ କିଏ ପତାକା ଉତ୍ତୋଳନ କରିଥାନ୍ତି? ତେବେ ଆନ୍ସର୍ ହୋଇଯିବ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ତେବେ ଆମେ ଜାଣି ରଖିବା ଉଚିତ, ଫାର୍ଷ୍ଟ ଫ୍ଲାଗ୍ ହୋଷ୍ଟେଡ୍ ବାଇ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଇନ୍ ଫାର୍ଷ୍ଟ ରିପବ୍ଲିକ୍ ଡେ। ଫାର୍ଷ୍ଟ ରିପବ୍ଲିକ୍ ଡେରେ ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଯିଏକି ଆମ ପ୍ରଥମ ରାଷ୍ଟ୍ରପତି ଥିଲେ, ସେ ପତାକା ଉତ୍ତୋଳନ କରିଥିଲେ। ନେକ୍ସଟ୍ କ୍ୱେଶ୍ଚିନ୍ ରହିଛି, ହ୍ୱେନ୍ ଫାର୍ଷ୍ଟ ରିପବ୍ଲିକ୍ ଡେ ୱାଜ୍ ସେଲିବ୍ରେଟେଡ୍। ତେବେ ପ୍ରଥମ ରିପବ୍ଲିକ୍ ଡେ କେବେ ପାଳନ କରାଯାଇଥିଲା? ତେବେ ଏହାର ଆନ୍ସର୍ ହୋଇଯିବ 26 ଜାନୁଆରୀ 1950। ରହିଛି, ହ୍ୱେନ୍ କନଷ୍ଟିଚ୍ୟୁସନ୍ ଡେ ଇଜ୍ ଅବଜର୍ଭଡ଼। ତେବେ ଏହାର ଆନ୍ସର୍ ହୋଇଯିବ 26 ନଭେମ୍ବର। ଏବଂ କନଷ୍ଟିଚ୍ୟୁସନ୍ ଆଡ଼ପ୍ଟ ହୋଇଥିଲା 26 ନଭେମ୍ବରରେ 1949। ଏବଂ କେମ୍ ଇନ୍ ଟୁ ଫୋର୍ସ କେତେବେଳେ ଫୋର୍ସକୁ ଆସିଥିଲା? ତେବେ 26 ଜାନୁଆରୀ 1950। ନେକ୍ସଟ୍ କ୍ୱେଶ୍ଚିନ୍ ରହିଛି, ହାଉ ମଚ୍ ଟାଇମ୍ ୱାଜ୍ ଟେକେନ୍ ଟୁ ଫ୍ରେମ୍ କନଷ୍ଟିଚ୍ୟୁସନ୍ ଅଫ୍ ଇଣ୍ଡିଆ। ତେବେ ଭାରତର କନଷ୍ଟିଚ୍ୟୁସନ୍ ଗଢ଼ିବା ପାଇଁ କେତେ ସମୟ ଲାଗିଥିଲା? ତେବେ ଏହାର ଆନ୍ସର୍ ହୋଇଯିବ 2 ବର୍ଷ 11 ମାସ 18 ଦିନ। ନେକ୍ସଟ୍ କ୍ୱେଶ୍ଚିନ୍ ରହିଛି, ହୁ ୱିଲ୍ ବି ଦ ଗେଷ୍ଟ ଇନ୍ ଦିସ୍ 71st ରିପବ୍ଲିକ୍ ଡେ। ତେବେ ଆମର 2020 ଯେଉଁ ରିପବ୍ଲିକ୍ ଡେ ପାଳନ ହେବ, ସେ ହେଉଛି 71st ରିପବ୍ଲିକ୍ ଡେ। ତେବେ ଏଥିରେ ଗେଷ୍ଟ ଭାବେ କିଏ ଅଂଶଗ୍ରହଣ କରିବେ? ତେବେ ଏହାର ଆନ୍ସର୍ ହୋଇଯିବ ବ୍ରାଜିଲିଆନ୍ ପ୍ରେସିଡେଣ୍ଟ ଜୟର ବୋଲସୋନାରୋ, ତାଙ୍କ ଫଟୋ ଏଠାରେ ରହିଛି। ନେକ୍ସଟ୍ କ୍ୱେଶ୍ଚିନ୍ ରହିଛି, ହ୍ୱିଚ୍ ଆର୍ ଦ ଓନ୍ଲି ଟୁ କଣ୍ଟ୍ରିଜ୍ ଇନ୍ଭାଇଟେଡ଼୍ 5 ଟାଇମ୍ସ ଇଜ୍ ଇନ୍ ରିପବ୍ଲିକ୍ ଡେ। ତେବେ କେଉଁ 2ଟି କଣ୍ଟ୍ରି ସବୁଠାରୁ ଅଧିକ ବା 5 ଥର ପାଇଁ ରିପବ୍ଲିକ୍ ଡେରେ ଇନ୍ଭାଇଟ୍ ତାଙ୍କୁ କରାଯାଇଥିଲା? ତେବେ ଆନ୍ସର୍ ହୋଇଯିବ ଫ୍ରାନ୍ସ ଆଉ ୟୁକେ। ନେକ୍ସଟ୍ କ୍ୱେଶ୍ଚିନ୍ ରହିଛି, ହୁ ୱାଜ୍ ଫାର୍ଷ୍ଟ ଗେଷ୍ଟ ଅଫ୍ ଫାର୍ଷ୍ଟ ରିପବ୍ଲିକ୍ ଡେ। ତେବେ ପ୍ରଥମ ସାଧାରଣତନ୍ତ୍ର ଦିବସର ପ୍ରଥମ ଗେଷ୍ଟ କିଏ ଥିଲେ? ତେବେ ଆନ୍ସର୍ ହୋଇଯିବ ଇଣ୍ଡୋନେସିଆନ୍ ପ୍ରେସିଡେଣ୍ଟ ସୁକର୍ଣ୍ଣୋ। ନେକ୍ସଟ୍ କ୍ୱେଶ୍ଚିନ୍ ରହିଛି, ହ୍ୱିଚ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଡିଡ୍ ନଟ୍ ଟେକ୍ ପାର୍ଟ ଇନ୍ ରିପବ୍ଲିକ୍ ଡେ ପ୍ୟାରେଡ଼। ତେବେ କେଉଁ ଭାରତୀୟ ରାଷ୍ଟ୍ରପତି ରିପବ୍ଲିକ୍ ଡେ ପ୍ୟାରେଡ଼ରେ ଅଂଶଗ୍ରହଣ କରିନଥିଲେ ତାଙ୍କର ହେଲ୍ଥ ଖରାପ ଥିବାରୁ? ତେବେ ଆନ୍ସର୍ ହୋଇଯିବ ଏସ୍ ରାଧାକୃଷ୍ଣନ 1967। ନେକ୍ସଟ୍ କ୍ୱେଶ୍ଚିନ୍ ରହିଛି, ଚିଫ୍ ଆର୍କିଟେକ୍ଚର୍ ଅଫ୍ ଇଣ୍ଡିଆନ୍ କନଷ୍ଟିଚ୍ୟୁସନ୍। ତେବେ ଇଣ୍ଡିଆନ୍ କନଷ୍ଟିଚ୍ୟୁସନ୍ର ଚିଫ୍ ଆର୍କିଟେକ୍ଚର୍ କାହାକୁ କୁହାଯାଏ? ତେବେ ଆନ୍ସର୍ ହୋଇଯିବ ଡକ୍ଟର୍ ବିଆର୍ ଆମ୍ବେଦକର, ଯିଏକି ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ ଥିଲେ ଏବଂ ଏହାଙ୍କୁ ଫାଦର୍ ଅଫ୍ ଇଣ୍ଡିଆନ୍ କନଷ୍ଟିଚ୍ୟୁସନ୍ ମଧ୍ୟ କୁହାଯାଏ। ନେକ୍ସଟ୍ କ୍ୱେଶ୍ଚିନ୍ ରହିଲା, ହ୍ୱିଚ୍ ଆର୍ଟିକଲ୍ ଇଜ୍ କଲ୍ଡ ଦ ଆଜ୍ ହାର୍ଟ ଆଣ୍ଡ ସୋଲ୍ ଅଫ୍ ଦ କନଷ୍ଟିଚ୍ୟୁସନ୍। ତେବେ କେଉଁ ଆର୍ଟିକଲ୍କୁ ଭାରତୀୟ କନଷ୍ଟିଚ୍ୟୁସନ୍ର ହାର୍ଟ ଆଣ୍ଡ ସୋଲ୍ କୁହାଯାଏ? ତେବେ ଆନ୍ସର୍ ହୋଇଯିବ ଆର୍ଟିକଲ୍ 32। ଏବଂ ଆର୍ଟିକଲ୍ 32ରେ ରହିଛି ରାଇଟ୍ ଟୁ କନଷ୍ଟିଚ୍ୟୁସନ୍ ରିମେଡ଼ିଜ୍। 16 ନମ୍ବର କ୍ୱେଶ୍ଚିନ୍ ରହିଛି, ଅନ୍ ଦ ଇଭ୍ ଅଫ୍ ରିପବ୍ଲିକ୍ ଡେ ଦ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଡିଷ୍ଟ୍ରିବ୍ୟୁଟ୍ସ ହ୍ୱିଚ୍ ଆୱାର୍ଡ଼ସ୍ ଟୁ ଦ ସିଭିଲିଆନ୍ସ ଅଫ୍ ଇଣ୍ଡିଆ ଇଚ୍ ଇୟର୍। ତେବେ ରିପବ୍ଲିକ୍ ଡେର ପୂର୍ବ ଦିନରେ ଭାରତୀୟ ପ୍ରେସିଡେଣ୍ଟ କେଉଁ ଆୱାର୍ଡ଼ ଆମର ଭାରତୀୟ ସିଟିଜେନ୍ମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିଥାନ୍ତି? ତେବେ ଆନ୍ସର୍ ହୋଇଯିବ ପଦ୍ମ ଆୱାର୍ଡ଼ସ୍ ଯାହାକୁ ପଦ୍ମବିଭୂଷଣ, ପଦ୍ମଭୂଷଣ ଏବଂ ପଦ୍ମଶ୍ରୀ କହନ୍ତି। ଏଇଟା ସେକେଣ୍ଡ ହାଏଷ୍ଟ ସିଭିଲିଆନ୍ ଆୱାର୍ଡ଼ ଇଣ୍ଡିଆର। ନେକ୍ସଟ୍ କ୍ୱେଶ୍ଚିନ୍ ରହିଲା, ଫାର୍ଷ୍ଟ ମିଟିଂ ଅଫ୍ କନଷ୍ଟିଚ୍ୟୁସନ୍ ଆସେମ୍ବଲି ଟୁକ୍ ପ୍ଲେସ୍ ଅନ୍। ତେବେ
कन्स्टिट्युएंट आसेम्ब्लीर प्रथम मिटिंग केबे होइतिला एर आंसर जो 9 December 1946 18 नंबर क्वेश्चन रही है व्हाट इज द फ्लैग होस्टिंग टाइम ऑफ रिपब्लिक डे तेबे रिपब्लिक डे रो क्यों समय रे पता उत्तोलन कराई थे तो आंसर जो 9टा सकाळ 9टा एवं पैरेड टाइम सकाळ 9टा बजे 30 मिनट रे तेबे 19 नंबर क्वेश्चन रही है व्हाट इज द लार्जेस्ट कॉन्स्टिट्यूशन इन द ऑफ द वर्ल्ड तेबे विश्व सबटरु बड़ा कॉन्स्टिट्यूशन केउ देश रही तेबे एर आंसर जो इंडिया जेको इंडियन कॉन्स्टिट्यूशन कहिता कॉन्स्टिट्यूशन ऑफ इंडिया कहिता एवं ओल्डेस्ट कॉन्स्टिट्यूशन है जीवो यूएसए कॉन्स्टिट्यूशन सबटर पुराना कॉन्स्टिट्यूशन लास्ट क्वेश्चन देखिबा व्हिच गन इज प्लेस्ड इन अमर जवान ज्योति तबे हमर इंडिया गेट तळे थिबा अमर जवान ज्योति जहा कि श्रद्धांजलि दैछि हमर वीर जवान मानकु सेतिरे केउ गन को सेठारे रखा जाइछि तबे आंसर जो L1A1 सेल्फ लोडिंग राइफल बाय SLR धन्यवाद।